ଆପଣ ଦେଖୁଛନ୍ତି ଆମ୍ଟି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତର ବଛରାଇ ଗ୍ରାମର ଖଗେଶ୍ୱର ବେହେରାଙ୍କ ପୁଅ ବିଜ୍ଞାନ ବେହେରା, ବାଗେଇ ଗ୍ରାମର କିଶୋର ଖଟାଇଙ୍କ ଝିଅ ବୈବାହିକ ରୀତିରେ ବିବାହ କରିଥିଲେ। ବିବାହ 8 ବର୍ଷ ପରେ ବିଜ୍ଞାନ ମୃତ୍ୟୁ ହୋଇଥିଲା। ସେତେବେଳେ ପୁତ୍ର ସନ୍ତାନଟିଏ ଜନ୍ମ ହୋଇସାରିଥିଲା। କିଛି ମାସ ପରେ ସେହି ଗ୍ରାମର ବିଶ୍ୱଜିତ ସ୍ୱାଇଁଙ୍କ ସହିତ ସୁଭଦ୍ରାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକଥା ଜାଣିଲା ପରେ ପରିବାର ଓ ସାହି ପଡ଼ିଶାମାନେ ଟୁପୁଟାପରେ ହେବାରୁ ଦୁହେଁ ଲୁଚି କରି କୋର୍ଟ ମ୍ୟାରେଜ୍ କରିଥିଲେ। ସୁଭଦ୍ରା କିଛି ଦିନ ଗଲା ପରେ ସୁଭଦ୍ରା ଜିଦି କରି କହିଲେ, ମୋତେ ତୁମ ଘରକୁ ନେଇଚାଲ। ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାରୁ ବିଶ୍ୱଜିତ ବାହାରକୁ ଚାଲିଗଲା ଏବଂ 1 ତାରିଖ ଦିନ ନିଜ ଘରକୁ ଫେରିଥିଲେ। ବିଶ୍ୱଜିତ ଫେରିବାର ଖବର ପାଇ ସୁଭଦ୍ରା ତାଙ୍କୁ ଦେଖା କରି ପୁଣି ଥରେ ଘରକୁ ନେବା ପାଇଁ ଜିଦି କରିଥିଲେ, ଯାହାଫଳରେ ବିଶ୍ୱଜିତ ପରିବାର କିରୋସିନ ଢାଳି ପୋଡ଼ିଦେଇଥିବା ମାର୍ସାଇ ଥାନାରେ ଅଭିଯୋଗ ହୋଇଥିଲା। ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମୃତ୍ୟୁବରଣ କରିବା ପୂର୍ବରୁ ପରିବାର ଲୋକଙ୍କୁ ସବୁ କଥା କହିଥିଲେ, ମାର୍ସାଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ମୋ ନାଁ ବିଶ୍ୱନାଥ ବେହେରା, ଯିଏ ମୃତ୍ୟୁବରଣ କରିଛନ୍ତି ସୁଭଦ୍ରା ବେହେରାଙ୍କର ଦେଢ଼ୁଶୁର। କ'ଣ ଚାହୁଁଛନ୍ତି? କ'ଣ ମୁଁ ଚାହୁଁଛି, ମୋର ସାନ ଭାଇ ମରିଗଲାଣି, 5 ବର୍ଷ 6 ବର୍ଷ ହେଇଯିବ। ମୋ ମା ମରିଲେ, ଆଗରୁ ମୋ ବାପା ମରିଥିଲେ, ମୋତେ ଏବେ ନ୍ୟାୟ ଦରକାର। ସୁଭଦ୍ରା ପରିବାର ଲୋକଙ୍କୁ ସବୁ କଥା କହିଥିଲେ ଏବଂ ଏ ନେଇ ମାର୍ସାଇ ଥାନାରେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।